ମହାପ୍ରଭୁଙ୍କ ଏହି ପବିତ୍ର ମାଟିରେ ମାତୃଶକ୍ତିର ଆଉ ଏକ ଚଳନ୍ତି ଉଦାହରଣ ମା ଦକ୍ଷିଣକାଳୀ। ମହୋଦଧିର ଏହି ଅଦ୍ଭୁତ ଦୃଶ୍ୟପଟକୁ ମନରେ ଭରି ଅର୍ଗସ୍ ନ୍ୟୁଜ୍ ପ୍ରସ୍ତୁତ ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 2 କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ମୁଁ ବିଦ୍ୟୁତ୍ ପ୍ରଭା। ନାରୀ ଶକ୍ତି, ନାରୀ ହିଁ ଶକ୍ତି, ନାରୀ ହିଁ ସୃଷ୍ଟି। ସେହି ନାରୀମାନଙ୍କ ସୃଷ୍ଟିକୁ ନେଇ, ସେହି ନାରୀମାନଙ୍କ ପାଇଁ ଆମର ଏହି ସ୍ୱତନ୍ତ୍ର ପ୍ରୟାସ ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 2। ଜଗନ୍ନାଥ ସଂସ୍କୃତି ପରମ୍ପରାରେ ନାରୀକୁ ଶ୍ରେଷ୍ଠ କରାଯାଇଛି। ସେଇଥିପାଇଁକା 36 ନିଯୁଗରୁ 35 ନିଯୁଗ ପୁରୁଷଙ୍କର ହେଲେ ଏକ ନିଯୁଗ ହେଉଛି ନାରୀ ମହାରୀ। ମହାନ ନାରୀ କେତେ ଶ୍ରେଷ୍ଠଟା କରାଯାଇଛି ଦେଖନ୍ତୁ। ସାରା ବିଶ୍ୱରେ ଆପଣ ଯେଉଁଠି ଦେଖନ୍ତୁ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ନେଇକରି ଯେଉଁ ଚର୍ଚ୍ଚା କରାଯାଉଛି, ନାରୀକୁ କେତେ ଶ୍ରେଷ୍ଠ କରାଯାଇଛି ଏଇଠି ହିଁ ଜଣାପଡ଼େ। ବିଜୟନଗର ବଳିଆପଣ୍ଡାରେ ମାତ୍ର 100 ଘର ଥିଲା। ମହିଳାମାନଙ୍କୁ ସବୁ ଏକାଠି କରିବା ପାଇଁ ଆମେ ସବୁ ଯେତେକ ମହିଳା ଗରିବ ଶ୍ରେଣୀୟ ମହିଳାମାନେ ଏକାଠି ବସି ଗୋଟେ ଆଲୋଚନା କଲୁ ଯେ ଦେଖ ଆମେ ଖାଲି ଘରେ ବସୁଥାଏ କର୍ମ କରୁଥାଏ, କିଛି ଆମେ ମହିଳାମାନେ କିଛି ଆଗକୁ ନେବା ପାଇଁ ସବୁ ରକମ ବ୍ୟବସ୍ଥା କ'ଣ କ'ଣ ଗୋଟେ କରିବା। ଆମେ ସଉଦା ଖାଉଥାଏ, ପାନ ଖାଉଥାଏ, ଯେକୌଣସି ସଉଦା କରୁଥାଏ, ତା ଦେହରୁ ଟଙ୍କେ ଲେଖେ ଆମେ ସଞ୍ଚୟ କରି ସଂଗଠନ କରି କାହାର ଗୋଟେ ଅସୁବିଧା ହେଲା କଲି। ଏଇନେ ମୋ ପାଖରେ ବୋଧେ 100-150 ଲେଡ଼ିଜ୍ ଆସୁଛନ୍ତି ଯିଏକି ଏକ୍ସରସାଇଜ୍ କରୁଛନ୍ତି। ଆଉ ରହିଲା ବଡି ବିଲ୍ଡିଂ ଲାଇନ୍ରେ, ଏବେ ତ ମୋତେ ଫ୍ୟାମିଲି ଲୋକ ବହୁତ ସପୋର୍ଟ କରୁଛନ୍ତି, ଆଉ ମୋ ହଜବେଣ୍ଡ ବି ବହୁତ ସପୋର୍ଟ କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଯେ ଏବେ ନାରୀମାନେ ବହୁତ ଆଗକୁ ଯାଉଛନ୍ତି। ଏବେ ମଧ୍ୟ କିଛି ମାଆମାନେ ଭାବୁଛନ୍ତି ମୋ ଝିଅକୁ କିଏ ଗୁଣି କରିଦେଇଛି, ମୋ ଝିଅକୁ କିଏ ମାନେ ତାକୁ କିଏ ପେଶି ଦେଇଛି, ତା ଉପରେ କିଏ ଯାଦୁ କରିଦେଉଛି, ବ୍ଲାକ୍ ମ୍ୟାଜିକ୍ କରୁଛନ୍ତି। ଏ ସବୁର କାରଣ ହେଉଛି ଅଶିକ୍ଷା। We'll be right back।